ଆସନ୍ତୁ ଆଜି ଆମେ ବନେଇବା ଆମ୍ବ ଆଚାର। ଆମ୍ବ ତ ସମସ୍ତଙ୍କୁ ମାର୍କେଟରେ ମିଳିଯିବ, ଯେହେତୁ କଞ୍ଚା ଆମ୍ବରେ ମୁଁ ଆଚାର ବନାଉଛି। କଞ୍ଚା ଆମ୍ବ ଏବେ ତ ମାର୍କେଟରେ ଚାଲୁଛି, ଏ ସିଜିନ୍ ହେଉଛି ଆମ୍ବର। ତ ମୁଁ ପ୍ରଥମେ ଏଥିରେ ଧ୍ୟାନ ରଖିବେ, ପାଣି ଟୋଟାଲ ବି ଦେବେନି। ଆମ୍ବକୁ ଭଲସେ ଧୋଇଦେବେ, ଧୋଇ ଦେଇକି ପୋଛି ଦେବେ। ପୋଛି ଦେଇକି ତାପରେ କାଟିବେ। ଭାବିବେନି ଯେ କାଟିକି ଧୋଇବା, କାଟିକି ଏଇଟା ବିଲକୁଲ ଧୋଇବେନି। ପାଣି ଯେମିତି ଆ ଦେହରେ ଟିକେ ବି ନ ଲାଗିବ। ଆକୁ ମୁଁ ହଳଦୀ ଗୁଣ୍ଡ ପକେଇକି 1 ଘଣ୍ଟାରୁ 1.5 ଘଣ୍ଟା ମୁଁ ଖରାରେ ତାକୁ ଶୁଖେଇ ଦେଇଥିଲି, ମାନେ ଥୋଇ ଦେଇଥିଲି। ଏଠି ମୁଁ କିଛି ମସଲା ନେଇଛି, ଯେଉଁଟାକି ଧଳା ସୋରିଷ, ପାନମହୁରି, ମେଥି, ଜୁଆଣି, କଳା ଜିରା ଓ ହେଙ୍ଗୁ, ସ୍ୱାଦ ଅନୁସାର ଲୁଣ। ଆଉ ମୁଁ ଏଠି ମିଠା ବାଲା ବନେଇବି, ଚିନି ମୁଁ ପେଷିକି ନେଇଯାଇଛି। ଦେଖନ୍ତୁ ମେଥିକୁ ମୁଁ ହାଲକା ଭାଜିଦେଲି, ସେଥିରେ ସୋରିଷ ଏବଂ ପାନମହୁରିକୁ ବି ହାଲକା ଭାଜିଦେଲି। ଆକୁ ଭାଜି ଦେଇକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଥିରେ ହେଙ୍ଗୁ ଟିକେ ପକେଇଦେବା। ତାପରେ ଏଠି ମୁଁ ସୋରିଷ ତେଲକୁ ଗରମ କରିଦେଲି। ସୋରିଷ ତେଲ ଗରମ ହେବା ଭିତରେ ଇଏ ଥଣ୍ଡା ହେଇଗଲା। ବେଶୀ ଗରମ କରିବେନି, ଜଷ୍ଟ ନଖୁସମ ଉପରେ ଗରମ ରହିବ। ଏଟାକୁ ଆପଣ ପୁରା ଫାଇନ୍ ପାଉଡ଼ର ବନେଇବେନି, ଟିକେ ଖଦଡ଼ ଖଦଡ଼ ପାଉଡ଼ର ବନେଇବେ। ଦେଖନ୍ତୁ ଏଇଟା ଆମର ଆମ୍ବ ଜଷ୍ଟ ଟିକେ ଟିକେ ଖରା ଖାଇଛି। ସେଥିରେ ମୁଁ ସ୍ୱାଦ ଅନୁସାର ଲୁଣ, ଆମର ପେଷା ହେଇଥିବା ପାଉଡ଼ର ମସଲା ପକେଇଦେଲି। ସେଥିରେ ଜୁଆଣି ପକେଇଲି, କଳା ଜିରା ପକେଇଲି, ହଳଦୀ ଗୁଣ୍ଡ ଅଳ୍ପ ପକେଇଲି। ଆଉ ମୁଁ ଏଠି ଏଭରେଷ୍ଟର ତୀଖା ଲାଲ ନେଇଛି, ଯେହେତୁ ମୋର ରାଗ ପସନ୍ଦ। ଆପଣମାନେ ଯଦି ବିନା ରାଗ, ମାନେ ଅଳ୍ପ ରାଗ ଖାଉଥିବେ କିମ୍ବା କଲର୍ ପାଇଁ, ଆପଣ କାଶ୍ମୀର ରେଡ୍ ଚିଲି ପାଉଡ଼ର ପକାଇ ପାରିବେ। ଦେଖନ୍ତୁ ମୁଁ ଏଠି ଚିନି ପକାଇଛି। ଆପଣ ଯଦି ମିଠା ଖାଉଥିବେ ତ ଚିନି ପକାଇବେ, ନହେଲେ ଆପଣ ଚିନି ପକାଇବେ ନାହିଁ। ମୁଁ ପେଷିକି ଚିନି ପକାଇଥିଲି। ଏବେ ବଢ଼ିଆ ଭାବରେ ଆକୁ ଗୋଳେଇ ଦେବା। ଗରମ ସୋରିଷ ତେଲ ବି ଦେଇଦେଲି, ବେଶୀ ଗରମ ନଥିଲା, ହାଲକା ଥିଲା। ଏବେ ମୋର କାଚ ବନ୍ଦ ନଥିଲା, ମୁଁ ତ ପ୍ଲାଷ୍ଟିକ୍ ଜାରରେ ରଖିଦେଇଛି। 4ରୁ 5ଟା ଖରାକୁ ଦେବି, ଆଉ ଯେତିକି ବଳକା ତେଲକୁ ଦେଇଦେଲି। ବିଲିଭ୍ କରନ୍ତୁ, ଏତେ ଟେଷ୍ଟ ଲାଗିବ ଏ ଆଚାର। କେବଳ ଧ୍ୟାନ ରଖିବେ, ପାଣି ଟୋଟାଲ ଦେବେନି।